ଆପଣମାନେ ସମସ୍ତେ ଜାଣନ୍ତି ରାଜ୍ୟ ସଂଘ ବିଜ୍ଞାନ ଓ କାରିଗରୀ ବିଭାଗ ପକ୍ଷରୁ ଏବଂ ଟାଟା ଫାଉଣ୍ଡେସନ ମିଳିତ ସହଯୋଗରେ ଆମ ୟଙ୍ଗ ଆଷ୍ଟ୍ରୋନଟ୍ ଟ୍ୟାଲେଣ୍ଟ ଯେଉଁ ବନ୍ଧୁମାନେ ବା ପିଲାମାନେ ୟଙ୍ଗ ଆଷ୍ଟ୍ରୋନଟ୍ ଟ୍ୟାଲେଣ୍ଟ ସାଥିରେ ଯୁବ ଆଷ୍ଟ୍ରୋନଟ୍ସ ଆମେ କହିଲେ କିଛି ଭୁଲ ହେବ ନାହିଁ, ୟଙ୍ଗ ଆଷ୍ଟ୍ରୋନଟ୍ସ ପ୍ରାୟ ପ୍ରତିବର୍ଷ ଆମର 20 ଜଣ ପିଲା ବହୁତ ମନୋନୀତ ହୁଅନ୍ତି, ବିଭିନ୍ନ ପରୀକ୍ଷା ହୁଏ ଏବଂ ସେମାନେ ଭାରତୀୟ ମହାକାଶ ସଂସ୍ଥା ଅହମ୍ମଦାବାଦ ଏବଂ ବେଳେବେଳେ ଶ୍ରୀହରିକୋଟା ଏବଂ ଅନ୍ୟାନ୍ୟ ସ୍ଥାନକୁ ସେମାନେ ଯାଆନ୍ତି ଏକ ଏକ୍ସପୋଜର ଭିଜିଟ୍ରେ। ମାନେ ଯେତେ ଏତେ ବଡ଼ ଅନୁଷ୍ଠାନ ସବୁ ଦେଶର ଅଛି ସେ ତାଙ୍କର କାର୍ଯ୍ୟକ୍ରମ ତାଙ୍କର କିଭଳି ଭାବେ ସଂସ୍ଥା କାର୍ଯ୍ୟ କରୁଛି ଏବଂ ବିଜ୍ଞାନ କ୍ଷେତ୍ରରେ କେବଳ ନୂଆ ନୂଆ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସେ ସମ୍ପର୍କରେ ସେମାନଙ୍କୁ ଏକ ଏକ୍ସପୋଜର ଭିଜିଟ୍ରେ ଉଭୟ ବିଜ୍ଞାନ କାରିଗରୀ ବିଭାଗ ଓ ଟାଟା ଫାଉଣ୍ଡେସନ ମିଳିତ ଭାବେ ସେ କାର୍ଯ୍ୟ କରନ୍ତି ଏବଂ ସେମାନେ ମଧ୍ୟ କିଛି ଜ୍ଞାନ ଆହରଣ କରନ୍ତି। ଆମରି ପିଲାମାନେ ବିଭିନ୍ନ ସରକାରୀ ସ୍କୁଲ ଘରୋଇ ସ୍କୁଲ ଏବଂ ସେ ସମ୍ପର୍କ ଏମିତି କହିଛି ଏବଂ ଏ ବର୍ଷ ମଧ୍ୟ 20 ଜଣ ଯାଉଛନ୍ତି ଅହମ୍ମଦାବାଦ ଆପଣ ଜଣିଲେ ଏବଂ ଆମର ଗଣିତ ଏବଂ ଯେଉଁ ବିଜ୍ଞାନ ଶିକ୍ଷକଙ୍କ କଥା କହିଲି ଆଇଏସ୍ସି ବାଙ୍ଗାଲୋରରେ ଯେଉଁ ପ୍ରଶିକ୍ଷଣ ଶିବିର ଚାଲିଛି 600ରୁ ଅଧିକ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଗଣିତ ବିଜ୍ଞାନ ଶିକ୍ଷକ ବି ଯିବେ, ତାଙ୍କ ସହିତ ବି ନିଷ୍ପତ୍ତି ହୋଇଛି। ଆଇଏସ୍ସି ବାଙ୍ଗାଲୋର ସହିତ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ଏ ସମ୍ପର୍କରେ ବୁଝାମଣା ପତ୍ର ସ୍ୱାକ୍ଷର ହୋଇସାରିଛି। ତୃତୀୟଟି କଥା ହେଲା ଯେ ସ୍ପେସ୍ ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମ ଆପଣ ଜାଣିକି ମୋ ଭାଷଣ କହିଲି ଯେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଅହମ୍ମଦାବାଦ ଯେଉଁଠିକି ପିଲାମାନେ ଯାଉଛନ୍ତି ସେମାନେ ଏଇଠି ଆସି ପାଖାପାଖି 2.5 ଦିନ ଧରିକିରି ଏଠି କାର୍ଯ୍ୟକ୍ରମ କରିଥିଲେ। ତାଙ୍କର ଯେଉଁ ଚନ୍ଦ୍ରୟାନଠୁ ଆରମ୍ଭ କରି ଅନ୍ୟାନ୍ୟ ମହାକାଶ ଗବେଷଣା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଅଞ୍ଚଳ ହୋଇଛି ତା ସମ୍ପର୍କରେ ଏକ୍ଜିବିଟ୍ ଦେଖାଇଥିଲେ ଏବଂ ତା ପିଲାମାନଙ୍କ ସହିତ ସେ ଇସ୍ରୋର ବୈଜ୍ଞାନିକମାନେ ତାଙ୍କ ସହିତ ଯେଉଁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ହୋଇଥିଲା କେବଳ ତା ମଧ୍ୟ ସବୁ 5 ସ୍କୁଲରେ ଲାଇଭ୍ ଷ୍ଟ୍ରିମିଂ ଜରିଆରେ ପ୍ରଦର୍ଶିତ ହୋଇଥିଲା। ଏବେ ଆମେ ସାଇନ୍ସ ସିଟି ଆପଣ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ନିକଟବର୍ତ୍ତୀ ଅଞ୍ଚଳରେ ଏକ ସାଇନ୍ସ ସିଟି କରିବା ପାଇଁ ତାକୁ ଅନୁମୋଦନ କରିଛନ୍ତି। 30 ଜିଲ୍ଲାରେ 30 ସାଇନ୍ସ ପାର୍କ ଏବଂ ପାଖାପାଖି 8 ଅଧିକ ଯେଉଁ ପ୍ଲାନେଟୋରିୟମ ତାହା ମଧ୍ୟ କାର୍ଯ୍ୟ ଚାଲିଛି ଏବଂ ରାୟଗଡ଼ାଠାରେ ପ୍ଲାନେଟୋରିୟମ ପୁରା ପ୍ରସ୍ତୁତ ରହିଛି ଉଦ୍ଘାଟନ ପାଇଁ ଏବଂ ଜୟପୁର କୋରାପୁଟର ଜୟପୁରଠାରେ ମଧ୍ୟ ସାଇନ୍ସ ପାର୍କ ଉଦ୍ଘାଟନ ପାଇଁ ଅପେକ୍ଷା ରହିଛି। ଆସନ୍ତା 2-3 ମାସ ଭିତରେ ବାରିପଦା ଏବଂ କେନ୍ଦୁଝରଠାରେ ପ୍ଲାନେଟୋରିୟମ ଆଉ ସାଇନ୍ସ ପାର୍କ ମଧ୍ୟ ଉଦ୍ଘାଟନ ପାଇଁ ପ୍ରସ୍ତୁତ ହେବ। ଏହା ବ୍ୟତୀତ ବିଜ୍ଞାନ ଏକାଡେମୀ ମଧ୍ୟ ତା'ର ଯେଉଁ ପଠାଣ ସାମନ୍ତ ପୁରସ୍କାର ତାକୁ ମଧ୍ୟ କାର୍ଯ୍ୟକ୍ରମ ଚାଲୁ ରଖିଛି। ବାୟୋଟେକ୍ କ୍ଷେତ୍ରରେ ଯେଉଁ ବିଜ୍ଞାନ ଓ କାରିଗରୀ ବିଭାଗର ବାୟୋଟେକ୍ କ୍ଷେତ୍ରରେ ବିଭିନ୍ନ ଅନୁଷ୍ଠାନକୁ ଆଇଏଲ୍ଏସ୍ଠୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନକୁ ଆମେ ବାୟୋଟେକ୍ କ୍ଷେତ୍ରରେ ଯେଉଁମାନେ ବିଜ୍ଞାନୀମାନେ କାର୍ଯ୍ୟ କରୁଛନ୍ତି ତାଙ୍କୁ ଫଣ୍ଡ ସପୋର୍ଟ ମଧ୍ୟ ଅନୁଷ୍ଠାନକୁ ଦିଆହେଉଛି। ଉତ୍କଳ ବିଶ୍ୱବିଦ୍ୟାଳୟ ଓ ୟୁଟ୍ୟୁବକୁ ମଧ୍ୟ ଦିଆଯାଇଛି। ବଡ଼ କଥା ହେଉଛି ଯେଉଁ ଷ୍ଟାର୍ଟଅପ୍ ସବୁ ହେଉଛି ସବୁ ବିଭିନ୍ନ ଦିନ ତାଙ୍କୁ ମଧ୍ୟ ସପୋର୍ଟ ମଧ୍ୟ ହେଉଛି ଏବଂ ଖୁବ୍ ଶୀଘ୍ର ଆମର ବାୟୋଟେକ୍ ପଲିସି ଘୋଷଣା ହେବାକୁ ଯାଉଛି ଯାହା ଆପଣମାନଙ୍କୁ ଆମେ ଠିକ୍ ସମୟରେ ଜଣାଇବୁ। ଇଏ ଏକଦମ ଶେଷ ପର୍ଯ୍ୟାୟରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଦି ନ୍ୟୁ ବାୟୋଟେକ୍ ପଲିସି ୱିଲ୍ ସୁନ୍ ବି ଆନାଉନ୍ସ ବାଇ ଦ ଅନରେବୁଲ୍ ଚିଫ୍ ମିନିଷ୍ଟର।